ପିଲାଙ୍କ ପାଠପଢ଼ାର ଖର୍ଚ୍ଚ ହେବନି ଗୋଟେ ବି ଟଙ୍କା। ବିଗତ କିଛି ବର୍ଷରେ ସ୍କୁଲର ଫିସ୍ ଏତେ ପରିମାଣରେ ବଢ଼ିଗଲାଣି ଯେ ଅଭିଭାବକମାନେ ପିଲାଙ୍କୁ ପଢ଼ାଇବା ପାଇଁ ଅସମର୍ଥ ଅନୁଭବ କରୁଛନ୍ତି। ଏଥିପାଇଁ ଦେଶରେ ଅନେକ ମାଗଣା ସରକାରୀ ଯୋଜନା ଆରମ୍ଭ କରାଯାଇଛି। ଏହାଦ୍ୱାରା ଭାରତର ପ୍ରତି ଶିଶୁ ନିଜର ସ୍ୱପ୍ନ ସାକାର କରିପାରିବେ। ଏହି ଯୋଜନାର ପ୍ରଥମ ଯୋଜନା ହେଉଛି ସର୍ବଶିକ୍ଷା ଅଭିଯାନ। ଏହା ଭାରତ ସରକାରଙ୍କ ଦ୍ୱାରା 2001 ମସିହାରେ ଆରମ୍ଭ କରାଯାଇଥିଲା। ଏହା ରାଜ୍ୟ ସରକାର ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସହ ପାର୍ଟନରସିପ୍ରେ ଏହାର ଆରମ୍ଭ କରାଯାଇଥିଲା। ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା। ପରବର୍ତ୍ତୀ ଯୋଜନା ହେଉଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯୋଜନା। ଭାରତର ସରକାର କେଜିବିପି ଯୋଜନାକୁ ଜୁଲାଇ 2004ରେ ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସମୁଦାୟର ଛାତ୍ରଛାତ୍ରୀଙ୍କ ପାଇଁ ରେସିଡେନ୍ସିଆଲ ସ୍କୁଲ ସ୍ଥାପନ କରିବା। ଏହାଦ୍ୱାରା 10ରୁ 18 ବର୍ଷର ଝିଅମାନଙ୍କୁ ଆବଶ୍ୟକ ମୁତାବକ ଢାଞ୍ଚା ଏବଂ କ୍ୱାଲିଟି ଏଜୁକେସନ ପ୍ରଦାନ କରିବ। ଏଥିରେ 6ରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ସହଜ ହୋଇଯାଇଥାଏ। ପରବର୍ତ୍ତୀ ଯୋଜନା ହେଉଛି ସିବିଏସ୍ଇ ଉଡ଼ାନ ଯୋଜନା। ଏହା ମାନବ ସଂଶୋଧିତ ବିକାଶ ମନ୍ତ୍ରାଳୟ ଅଧ୍ୟକ୍ଷତାରେ ସିବିଏସ୍ଇ ଏହି ଯୋଜନା ଆରମ୍ଭ କରିଛି। ଏହାଦ୍ୱାରା ଛାତ୍ରମାନଙ୍କୁ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପରୀକ୍ଷା ଅର୍ଥାତ୍ ଜେଇଇର ପ୍ରସ୍ତୁତ ପାଇଁ ମୁକ୍ତ ସହାୟତା ପ୍ରଦାନ କରାଯାଇଥାଏ। ଏହି କାର୍ଯ୍ୟକ୍ରମ ଅନୁଯାୟୀ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଙ୍କୁ ସ୍କୁଲ ପାଠପଢ଼ା ସହ ପ୍ରବେଶ ପରୀକ୍ଷାଗୁଡ଼ିକର ପ୍ରସ୍ତୁତି ପାଇଁ ଭର୍ଚୁଆଲ ୱିକେଣ୍ଡ କ୍ଲାସେସ୍ ଏବଂ ପ୍ରି-ଲୋଡେଡ୍ ଟ୍ୟାବଲେଟରେ ଷ୍ଟଡି ମେଟେରିଆଲ ଉପଲବ୍ଧ କରାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅନେକ ଏଭଳି ଅପଡେଟ୍ ପାଇପାରିବେ। ଧନ୍ୟବାଦ।